ଏହି କାହାଣୀଟି ଅଟୋବାୟୋଗ୍ରାଫି ଅଫ୍ ୟୋଗୀରୁ ଆସିଛି। ଯୋଗାନନ୍ଦ ପରମହଂସଙ୍କ ବଡ଼ ଭଉଣୀ ଉମା ନିଜ ଗୋଡ଼ରେ ହୋଇଥିବା କ୍ଷତରେ ମଲମ ଲଗାଉଥିଲେ। ଏହା ଦେଖି ଯୋଗାନନ୍ଦ ଅର୍ଥାତ୍ ମୁକୁନ୍ଦ ମଧ୍ୟ ନିଜ ହାତରେ ମଲମ ଲଗାଇବା ଆରମ୍ଭ କଲେ। ଭଉଣୀ କହିଲେ, ମୁକୁନ୍ଦ ତୁ କାହିଁକି ମଲମ ଲଗାଉଛୁ? ମୁକୁନ୍ଦ କହିଲେ, ମୋ ହାତରେ କ୍ଷତ ହେବାର ଅଛି ଏବଂ ତୁମର କ୍ଷତ ଆହୁରି ବଡ଼ ହେବାର ଅଛି, ସେଇଥିପାଇଁ ମୁଁ ମଲମ ଲଗାଉଛି। ପରଦିନ ସେଇଆ ହିଁ ହେଲା। ମୁକୁନ୍ଦଙ୍କ ଭଉଣୀ ତାଙ୍କ ମାଆଙ୍କ ପାଖକୁ ଯାଇ ଅଭିଯୋଗ କଲେ କି ମୁକୁନ୍ଦ ଯାଦୁ ଶିଖିଯାଇଛି। ସେ ମୋ କ୍ଷତକୁ ବଡ଼ କରିଦେଲା ଏବଂ ନିଜ ହାତରେ ମଧ୍ୟ କ୍ଷତ କରିଦେଲା। ପରନ୍ତୁ ମା ବୁଝିଗଲେ। ସେ ମୁକୁନ୍ଦଙ୍କୁ ବୁଝାଇ କହିଲେ, ପୁଅ, ଶବ୍ଦରେ ଅନେକ ଶକ୍ତି ନିହିତ ଥାଏ, ଏହାକୁ ଭାବି ବିଚାରି ଉପଯୋଗ କରିବୁ। ପରମହଂସ ଯୋଗାନନ୍ଦ କୁହନ୍ତି, ସେହି କ୍ଷତର ଚିହ୍ନ ମୋତେ ଜୀବନସାରା ସତର୍କ କରାଇଲା କି ସତ ଏବଂ ବିଶ୍ୱାସ ସହ କୁହାଯାଇଥିବା କୌଣସି ଶବ୍ଦରେ ଇଚ୍ଛା ଶକ୍ତି ନିହିତ ଥାଏ ଏବଂ ଏହି ଶକ୍ତି ଜୀବନର ସମସ୍ୟାକୁ ବଢ଼ାଇପାରେ କିମ୍ବା ଏହାଦ୍ୱାରା ଜୀବନର ଦୁଃଖ ଏବଂ କଷ୍ଟକୁ ଲାଘବ କରାଇପାରେ।